ଖୁଣ୍ଟମଣ୍ଡା ପଞ୍ଚାୟତର ଗିଡ଼ାପଡ଼ାର ଗଦାଧରଙ୍କ ଝିଅ। ମୋ ମାଆଙ୍କ ନାଁ ହେଉଛି ଗୀତାଞ୍ଜଳି। ମୁଁ ଇଭେଣ୍ଟ, ମୁଁ ସ୍ପେଶାଲ ଅଲମ୍ପିକ୍ ତରଫରୁ ଖେଳିବାକୁ ଯାଇଥିଲି ସାଇକ୍ଲିଂ ଗେମ୍ରେ। ସେଠି ଜର୍ମାନ ପାଇଁ ସିଲେକ୍ସନ୍ ହୋଇଥିଲି। ସେଠି ମୋର ପ୍ରଥମେ, ମୁଁ କହିବି, ମୋର ସାଇକେଲ ନଥିଲା। ପ୍ରଥମେ ମୋର ଶିଖିବା ପାଇଁ ମୋର ଥିଲା, କିନ୍ତୁ ସେଇଟା ଭାଙ୍ଗି ଯାଇଥିଲା। ସେଇଥିରେ ମୁଁ ଶିଖୁଥିଲି, ପ୍ରାକ୍ଟିସ୍ କରୁଥିଲି ସବୁଦିନ 2 ଓଳି। ତାପରେ ମୋ ମାଆ ଯିଏ ଗୀତାଞ୍ଜଳି ଜେନା, ସେ ଗ୍ରାମର, ଆମ ଗ୍ରାମର ଦୁଇ ଲୋକଙ୍କୁ କହିଥିଲେ। ତାପରେ ସିଏ ଯାଇକି ଆମ ପଞ୍ଚାୟତର ମନିଙ୍କୁ କହିଥିଲେ। ତାପରେ ମନି ଭାଇଙ୍କୁ କହିଥିଲେ। ତାପରେ ନୃସିଂହ ଅଙ୍କଲକୁ ବି ସେ ଜଣେଇଥିଲେ। ନୃସିଂହ ଅଙ୍କଲ ରାଜା ଭାଇଙ୍କୁ କହିକି ସିଏ ଗୋଟେ ସାଇକେଲ ଦେଇଥିଲେ ମୁଁ ଯେ ମୋତେ ଚଲେଇବା ପାଇଁ। ଆଉ ମୁଁ ସେଇଥିରେ ପ୍ରାକ୍ଟିସ୍ କରିଥିଲି। ତାପରେ ମୁଁ ଜର୍ମାନ ପାଇଁ ଯେତେବେଳେ 6 ତାରିଖ ଦିନ ଆମ ଓଡ଼ିଶାରୁ ଦିଲ୍ଲୀରେ ପହଞ୍ଚିଥିଲି, 7 ତାରିଖ ଦିନ ଦିଲ୍ଲୀରେ ପହଞ୍ଚିଲି। ସେଠି ମୋ ଦେହ, 7 ତାରିଖ ଦିନ ପ୍ରାକ୍ଟିସ୍ କରିଥିଲି, 8 ତାରିଖ ଦିନ ମୋ ଦେହ ଖରାପ ହେଇଯାଇଥିଲା। ତ ସେଠି ପୁରା 5 ଦିନ, 6 ଦିନ ଖଣ୍ଡେ ପୁରା ମୋ ଦେହ ଖରାପ ହେଇଗଲା। ମୁଁ ଗୋଟେ ଦିନ ବି ସେଠି ପ୍ରାକ୍ଟିସ୍ କରିନି। ମୋତେ ବି ଆମ କୋଚ୍ ଯିଏ, ସେମାନେ ମନା କରିଦେଇଥିଲେ। କହିଲେ, "ୟାଙ୍କ ଦେହ ପୁରା ସିରିୟସ୍ ହେଇଯାଇଛି ଆଉ ୟାଙ୍କୁ ବର୍ଲିନ୍ ନେଇପାରିବାନି।" ତ ମୁଁ ଡରି ଯାଇଥିଲି। ମୁଁ କହିଲି, ଏତେ ଆଡ଼େ ଆସିକି ତମେ କରିବା କଥା ନା ଆଉ। ନମସ୍କାର, ମୋ ନାଁ ହେଉଛି କଳ୍ପନା ଜେନା। ମୁଁ ଖୁଣ୍ଟମାଡ଼ା ପଞ୍ଚାୟତର ଗିଡ଼ାପଡ଼ାରୁ ଗଦାଧରଙ୍କ ଝିଅ କହୁଛି ଆଉ ମୋ ମାତାଙ୍କ ନାମ ହେଉଛି ଗୀତାଞ୍ଜଳି ଜେନା। ଏଇ ଯେଉଁ ପୁରସ୍କାର ତମେ ପାଇଲ, କେମିତି ପାଇଲ? କ'ଣ ପରିଶ୍ରମ କରିଥିଲ? ସେଠି ବର୍ଲିନରେ ଖାଇବା, ଆମ ଓଡ଼ିଆ ଖାଇବା ଆଉ ସେ ଖାଇବା ବହୁତ ମାନେ ଡିଫିକଲ୍ଟ ଥିଲା। ଆଉ ସେଠି ମୁଁ କହିବାକୁ ଗଲେ ଖାଏନି, ଖାଲି ଫଳମୂଳ ଯାହା ଖାଇକି ରୁହେ। ଦିନେ ଦିନେ ବି ଉପାସ ରହିକି, ଯେଉଁଦିନ ମୋ ଇଭେଣ୍ଟ ଥିଲା, ସେଇଦିନ ମୁଁ 18 କିଲୋମିଟର ସାଇକେଲ ପ୍ରାକ୍ଟିସ୍ କରିଥିଲି। ତ ସେଦିନ ମୁଁ କିଛି ଖାଇନଥିଲି। ସକାଳେ କେବଳ ଗୋଟେ ଆପଲ୍ସ ଖାଇଥିଲି ଆଉ ଗୋଟେ କଦଳୀ ଖାଇଥିଲି, ଏତିକି ଖାଇଥିଲି। ତ ମୁଁ 18 କିଲୋମିଟର ସାଇକେଲ ପ୍ରାକ୍ଟିସ୍ କରିବା ଭିତରେ ମୋ ଗେମ୍ଟି, ସେଦିନ ମୋ ଫାଇନାଲ୍ ମ୍ୟାଚ୍ ଥିଲା 2 କିଲୋମିଟରର। ମୁଁ ସେଦିନ ଟିକେ ଥକି ଯାଇଥିଲି। ତ ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ମୋ ମୋ ଖେଳ ଇଭେଣ୍ଟ ଯେତେବେଳେ ମୁଁ ପଳେଇ ବର୍ତ୍ତମାନ ଆସିଲି, ମୋ ପଦକ ପାଇଲା ପରେ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ଏ ଶ୍ରେୟ କାହାକୁ ଦେବ? ପ୍ରଥମେ ତ ମୋ ପିତା ମାତାକୁ ଦେବି। ତାପରେ ମୋ ଗୁରୁ ଯିଏ, ମୋ କୋଚ୍ ଯିଏ ବିବେକାନନ୍ଦ ମହାନ୍ତି, ତାଙ୍କୁ ଦେବି। ମୋ ପଛରେ ସବୁ ମୋ ଓଡ଼ିଶାବାସୀ, ମୋ ଗ୍ରାମବାସୀ ଆଉ ମୋ ସମସ୍ତେ ମୋ ପଛରେ ବର୍ତ୍ତମାନ ଅଛନ୍ତି। ଆଗକୁ ତାଙ୍କ ଆଗକୁ କ'ଣ କରିବେ? ଆଗକୁ ମୋର ସ୍ୱପ୍ନ ଅଛି ଯେ ମୁଁ ଏମିତି ଖେଳି ଚାଲିବି ଆଉ ଗୋଟେ ଇଭେଣ୍ଟରେ ନୁହଁ, ସବୁ ଇଭେଣ୍ଟରେ, ଯେମିତି ଫୁଟବଲ୍ ଆଉ ବ୍ୟାଡ଼ମିଣ୍ଟନ, ସାଇକ୍ଲିଂ ଆଉ ଯେତେ ସବୁ ଇଭେଣ୍ଟ ଗେମ୍ ଅଛି, ସେଥିରେ ମୁଁ ସବୁଥିରେ ଯୋଗଦାନ କରିବି। ଆଉ ଯେମିତି ଲକ୍ଷ୍ୟ ରଖିବି ଯେ ଗୋଲ୍ଡ ମେଡ଼ାଲ ଆଣିବାକୁ ଆଉ ଦେଶର ଆଗକୁ ନାଁ କରିବାକୁ। ଠିକ୍, ଧନ୍ୟବାଦ। ଆକର୍ଷଣ ମହାନ୍ତି, ପୂର୍ବତନ କଟକ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି। କ'ଣ କହିବେ ଆଜି ଯେଉଁ ସମ୍ମାନିତ? ଆଜି ଆମେ, ଝିଅ ବର୍ଲିନରୁ 26 ତାରିଖରେ ଫେରିଲା। ଆମ ଗାଁର, ଆମ ଏରିଆ ଏବଂ କଟକ ଜିଲ୍ଲାର ଗୋଟେ ସୌଭାଗ୍ୟ ଯେ ସାଇକେଲ ଚାଳନାରେ ସୁଦୂର ଜର୍ମାନୀର ବର୍ଲିନ ସହରରେ ଯାଇ ସେଠି ପ୍ରତିଯୋଗିତାରେ ଭାଗ ନେଇ ସର୍ବଭାରତୀୟ ସ୍ଥାନରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସ୍ୱତନ୍ତ୍ର ଅଲିମ୍ପିକ୍ସରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ, ସାରା ବିଶ୍ୱରେ ନାଁ ରଖିଥିବାରୁ ଆମେ ଆଜି ଗର୍ବିତ ଏବଂ ତାକୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ ଏବଂ ତା'ର ଉତ୍ତରୋତ୍ତର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବଂ କୌଣସି ସାହାଯ୍ୟ ସହଯୋଗ ଯଦି ସେ ଆମଠାରୁ ଭବିଷ୍ୟତରେ ଆଶା କରିବ, ଏ କାର୍ଯ୍ୟକ୍ରମ ଆଗକୁ ଯିବା ପାଇଁ ଆମେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ। ଆମେ ତା ସାଙ୍ଗରେ ରହିବୁ, ତାକୁ ସମସ୍ତ କ୍ଷେତ୍ରରେ ଏନକରେଜ୍ କରି ତାକୁ ଆଗକୁ ନେବୁ।